ଜୟ ଜଗନ୍ନାଥ। ତ ଆଜି ଦିନର ଆରମ୍ଭରୁ ସକାଳେ ଟିକେ ଟିଫିନ୍ କଲୁ, ବରା ଇଟଲି ଟିକେ ସେଠି ଖାଇଦେଲି। ତାପରେ ଠାକୁରଙ୍କ ତୋର ମନ୍ଦିର ଦର୍ଶନ କଲି, କାହିଁକିନା ଭିତରକୁ ତ ଯାଇ ହେଲାନି, କାମକୁ ଆସିଛି। ତ କେତେବେଳେ ଟାଇମ୍ ମିଳିଲେ ନିଶ୍ଚୟ ମନ୍ଦିରକୁ ଯିବି। ମୁଁ ଆସିକି ପହଞ୍ଚିଲି ସମୁଦ୍ର କୂଳରେ, ଯେଉଁଟାକି ଲାଇଟ୍ ହାଉସ୍ ପାଖରେ। ଆମର ଏଇ ସାଇଡ଼୍ରେ କାମ ହେଉଛି। ଏଇଟା ଗୋଟେ ଗାଡ଼ି ପାର୍କିଂ ଏରିଆ। ପ୍ରଥମେ ମାପିଦେଲୁ କେଉଁଠି କ'ଣ କାମ ହେବ। ତାପରେ ଧୀରେ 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 କାମ ଟିକେ ଷ୍ଟାର୍ଟ କଲୁ। ତାପରେ ଏତିକି କିଛି କାମ ହେଇଥିଲା ଖାଇବା ଲଞ୍ଚ ଟାଇମ୍ ପର୍ଯ୍ୟନ୍ତ। ତାପରେ ସମୁଦ୍ର ଯାଇକି ଟିକେ ଗୋଡ଼ ହାତ ଧୋଇକି ସେଇଠି ଟିକେ ମଜାମସ୍ତି କରିକି ତାପରେ ସନ୍ଧ୍ୟାବେଳେ ଆସିଲୁ ଆଉ ଗୋଟେ କଲର୍ ନେବା ପାଇଁ। ତ କିନ୍ତୁ ଫେରିଲା ଆସିକି ରାତି ହେଇ ଆସିଥିଲା। ତ କାମ ସେତିକିରେ ବନ୍ଦ କରିଦେଇକି ଆଉ ଟିକେ ସମୁଦ୍ରକୁ ଦେଖିଲୁ। ପାଖରେ ଅଛୁ ଭାଇ, ଯେତେ ଥର ଆସିବ ସେତେ ଥର ସମୁଦ୍ରକୁ ଯିବ। ତ ସେଠି ହେଉଛି ବାଲୁକା କଳା ଦେଖିକି ରାତିରେ ଏମିତି କିଛି ଭ୍ୟୁ ଥିଲା ସମୁଦ୍ର କୂଳର। ସେ ପାଖରେ ତ ଜାଣିଥିବେ ସମୁଦ୍ର କୂଳ, ତ ଏଗୁଡ଼ା ମିଳିବ କମ୍ପଲସରି। ତାପରେ ରାତିରେ ରୁଟିକୁ ଛତୁ ଟିକେ ଖାଇଦେଲି। ତାପରେ ଫେରିଲା ଆସିକି ଦେଖିଲୁ ଗାଡ଼ିର ତେଲ ସରିଗଲା। ତ ସେଠି ଟିକେ ତେଲ ପକେଇଲୁ। ତ ଆଜି ପାଇଁ ଟିକେ ଦେଖାବା ଆଉ ଗୋଟେ ବ୍ଲଗରେ। ସେତେବେଳେ ପର୍ଯ୍ୟନ୍ତ ବାଏ।